କେଉଁ ପଶୁ ନିଜ ନାକ ସାହାଯ୍ୟରେ ସବୁ କାମ କରିଥାଏ? ଏ ଘୋଡ଼ା, ବି ହାତୀ, ସି ବାଘ, ଡି ହରିଣ। ଉତ୍ତର ବି ହାତୀ ନାକ ସାହାଯ୍ୟରେ ତାର ସବୁ କାର୍ଯ୍ୟ କରିଥାଏ। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଏ ପିମ୍ପୁଡ଼ି, ବି ହାତୀ, ସି ବାଘ, ଡି ହରିଣ। ଉତ୍ତର ଏ ପିମ୍ପୁଡ଼ି। ପିମ୍ପୁଡ଼ି ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ। ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୁଏ? ଏ ମ୍ୟାଲେରିଆ, ବି ହଇଜା, ସି କ୍ୟାନ୍ସର, ଡି ମୁଣ୍ଡବିନ୍ଧା। ବି ହଇଜା। ଗେଣ୍ଡା ମାଂସ ଖାଇଲେ ହଇଜା ରୋଗ ଭଲ ହୁଏ। କେଉଁ ପ୍ରାଣୀ ଛିଡ଼ା ହୋଇ ଶୋଇଥାଏ? ଏ ଗଧ, ବି ବାଘ, ସି ଘୋଡ଼ା, ଡି ସିଂହ। ଉତ୍ତର ସି ଘୋଡ଼ା। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଏ ପିମ୍ପୁଡ଼ି, ବି ବାଘ, ସି ଘୋଡ଼ା, ଡି ଗେଣ୍ଡା। ଉତ୍ତର ଡି ଗେଣ୍ଡା। ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। କେଉଁ ପରିବା ରାତିରେ ଖାଇବା ଅନୁଚିତ? ଏକ ବାଇଗଣ, ବି ଡାଲି, ସି ଶାଗ, ଡି ଭେଣ୍ଡି। ଉତ୍ତର ସି ଶାଗ। ଶାଗ ରାତିରେ ଖାଇବା ଅନୁଚିତ। କେଉଁ ମାଛକୁ ସବୁଠାରୁ ବୁଦ୍ଧିମାନ ମାଛ କୁହାଯାଏ? ଏ ଡଲଫିନ୍, ବି ବ୍ଲୁ ହ୍ୱେଲ୍, ସି ଶାର୍କ ମାଛ, ଡି କାଉ ମାଛ। ଉତ୍ତର ଏ ଡଲଫିନ୍କୁ ସବୁଠାରୁ ବୁଦ୍ଧିମାନ ମାଛ ବୋଲି କୁହାଯାଏ। କେଉଁ ଜୀବର କାନ ନାହିଁ? ଏ ବେଙ୍ଗ, ବି ସାପ, ସି ମାଛ, ଡି ଏଣ୍ଡୁଅ। ଉତ୍ତର ବି ସାପର କାନ ନାହିଁ। କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଏ ଓଟ ପକ୍ଷୀ, ବି କୁକୁଡ଼ା, ସି କାଉ, ଡି ହୁମା ପକ୍ଷୀ। ଉତ୍ତର ଡି ହୁମା ପକ୍ଷୀ। ହୁମା ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ। କେଉଁ ଜୀବ ଉପରେ ସାପର ବିଷ ପ୍ରଭାବ ପକାଇ ନଥାଏ? ଏ ହାତୀ, ବି ଘୋଡ଼ା, ସି ନେଉଳ, ଡି କୁକୁର। ଉତ୍ତର ସି ନେଉଳ। ନେଉଳ ଉପରେ ବିଷ କୌଣସି ପ୍ରଭାବ ପକାଇ ନଥାଏ।